ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନରେ ଆଜି କେନ୍ଦୁଝର ପୁରୁଣା ବଜାର ସ୍ଥିତ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରୁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମହାନ ପୁରୁଷ କିପରି ଭାରତ ବର୍ଷର ଏକତା ପାଇଁ କାର୍ଯ୍ୟ କରିଥିଲେ ତାହା ଉପରେ ସାମାନ୍ୟ ଦିଗ୍ଦର୍ଶନ ଦେବା ପରେ ଏହି ଦୌଡ଼ ଆରମ୍ଭ ହୋଇଥିଲା। ପରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଜୟପାଟଣା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଅଳ୍ପ ଦିନ ମଧ୍ୟରେ ଏକ ବହୁ ସମ୍ବେଦନଶୀଳ ହତ୍ୟା କେସ୍ର ପର୍ଦ୍ଦାଫାସ କରି ଦୁଇ ଜଣ ହତ୍ୟାକାରୀ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ଗତ 27 ତାରିଖ ଦିନ ଜୟପାଟଣା ଥାନା ଅନ୍ତର୍ଗତ ବିଜୟମରା ଡୁମେରମୁଣ୍ଡା ରାସ୍ତା କଡ଼ରେ ଏକ ବିଲରେ 18 ବର୍ଷୀୟ ଯୁବକ ମରି ପଡ଼ିଥିବା ଦେଖାଯାଇଥିଲା। ସୂଚନା ପାଇ ଜୟପାଟଣା ଆଇଏସି ସୁଶାନ୍ତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଶବ ଅନୁଧ୍ୟାନ କରିଥିଲେ। ଏହା ଏକ ହତ୍ୟା ମାମଲା ଭାବି ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଥିଲା। ଏନେଇ ପୋଲିସ ଏକ ଘଟଣା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ମୃତକ ଜଣକ କୈଳାସ ମାଝୀ ଡୁମେରମୁଣ୍ଡା ଗାଁର ବୋଲି ଜଣାପଡ଼ିଥିଲା। ପୋଲିସର ତଦନ୍ତରେ ଏହା ଏକ ପ୍ରେମ ସମ୍ପର୍କ ହତ୍ୟା ବୋଲି ବହୁ ସତ୍ୟାସତ ସାମ୍ନାକୁ ଆସିଥିଲା। ଏନେଇ ଆଜି ଧର୍ମଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଏହି କେସ୍ର ତଦନ୍ତ କରୁଥିବା ଜୟପାଟଣା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। 27/10/2008 ସକାଳ ସମୟରେ ଗୋଟିଏ ଡେଡ୍ ବଡି ଡୁମେରମୁଣ୍ଡା ସେ କ୍ଷେତ ପାଖରେ ପଡ଼ିଛି ବୋଲିକରି ପୋଲିସ ପାଖକୁ ଗୋଟେ ଇନଫର୍ମେସନ୍ ଆସିଲା। ପୋଲିସ ସେତେବେଳେ ବୁଢ଼ାରଜା ଯାତ୍ରାରେ ସମସ୍ତେ ଏଙ୍ଗେଜ୍ ରହିଥିଲେ। ଏଇ ଇନ୍ସିଡେଣ୍ଟ ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ଗୋଟେ ଡେଡ୍ ବଡି ପଡ଼ିଛି ଗୋଟେ ମେଲ୍ ପର୍ସନ୍ର। ତାପରେ ତା ମୁଣ୍ଡରେ ମୁହଁକୁ ଘୋଡ଼ାଇବା ପାଇଁ ବୋଲିକି 2 ପଥର ଛେଚା ହେଇଛି। ଏଇ ଅବସ୍ଥାରେ ମୁମୂର୍ଷ ଅବସ୍ଥାରେ ରକ୍ତାକ୍ତ ଅବସ୍ଥାରେ ମରି ପଡ଼ିଥିବାର ପାଇଗଲା। ତାପରେ ସେ ପିଲାକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ଲୋକ ଭିଡ଼ ହେଲେ। ଭିଡ଼ ହେଲା ପରେ ଜଣାପଡ଼ିଲା ସେ ହେଉଛି ଡୁମେରମୁଣ୍ଡା ଗାଁର କୈଳାସ ମାଝି, ଯେଉଁଟାକି ତାଙ୍କର ବାପା ହେଉଛି ସତ୍ୟନାରାୟଣ ମାଝିଙ୍କର ପୁଅ ବୋଲିକରି ଜଣାପଡ଼ିଲା। ଘଟଣା ଘଟିଲା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଗଲେ। ପୋଲିସ ତାକୁ ଡଗ୍ ସ୍କ୍ୱାଡ୍ ଓ ଅନ୍ୟାନ୍ୟ ଏଭିଡ଼େନ୍ସ କଲେକ୍ଟ କଲା ପରେ ତାକୁ ରାଉଣ୍ଡ ଅପ୍ କରାଗଲା। ଏଥିରେ ସେଇ ସମ୍ପର୍କୀୟା ସହିତ ସମ୍ପର୍କ ରଖିଥିବା ଯୋଗୁଁ ଏଇ ଦୁଇ ଜଣ ରୂପେଶ ଆଉ ପରେଶ ଠାକୁର ତାକୁ ମାରିଛନ୍ତି ବୋଲି ମଧ୍ୟ କନଫେସନ୍ କଲେ। କନଫେସ୍ କଲା ପରେ ବର୍ତ୍ତମାନ ଆମର ସେମାନଙ୍କୁ ଆରେଷ୍ଟ କରାହୋଇଛି ଆଉ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ସଂରକ୍ଷିତ ଜଙ୍ଗଲରେ ମହିଳାଙ୍କ ଅର୍ଦ୍ଧନଗ୍ନ ଶବ ଉଦ୍ଧାର କରାଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତି ଓ ଶବ ବ୍ୟବଚ୍ଛେଦ ପରେ ଏହା ବଳାତ୍କାର ପରେ ହତ୍ୟା ବୋଲି ଜଣାପଡ଼ିଥିଲା। ଏହି ଘଟଣା ପରେ ନବରଙ୍ଗପୁର ଏସ୍ପି ଏକ ଟିମ୍ ଗଠନ କରିଥିଲେ ଏବଂ ଘଟଣାସ୍ଥଳରେ ବାରମ୍ବାର ଛାନଭିନ୍ ଆରମ୍ଭ କରିବା ପରେ ଏକ ମୋବାଇଲ ଫୋନ୍ ଜବତ ହୋଇଥିଲା। ଏହି ମୋବାଇଲ ଫୋନ୍କୁ କେନ୍ଦ୍ର କରି ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଘଟଣାର ପ୍ରକାଶ ମହିଳା ଜଣକ ହେଲେ ଛତିଶଗଡ଼ ରାଜ୍ୟର ରାୟପୁର ଥାନା କଚନାପାରା ଗ୍ରାମର। ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡଟି ଘଟିଥିବା ସୂଚନା ମିଳିଛି। ଆମର ଯେ ମର୍ଡ଼ର ହୋଇଛି 6 ତାରିଖକୁ ଏ ମର୍ଡ଼ର ହୋଇଛି ଆଉ 10 ତାରିଖକୁ ଏ ରିପୋର୍ଟ ହୋଇଛି। ଆମର ବାରମ୍ବାର ଏରିଆକୁ ସର୍ଚ୍ଚ କରିବା ପରେ ଆମେମାନେ ଗୋଟେ ମୋବାଇଲକୁ ଧରିଥିଲେ। ସେ ମୋବାଇଲରେ ପୁରା ତଦନ୍ତ କରିବା ପରେ ଆମେମାନେ ଯେଉଁ ଲିଙ୍କସ ବାହାରିଲା, ଯାହାର ସାଙ୍ଗରେ ଇଏ ଆକ୍ୟୁଜ୍ଡର ଲିଙ୍କସ ଥିଲା, ତାଙ୍କୁ ଡାଇରେକ୍ସନ୍ କରିକି ଆମେମାନେ ଦେଓଭୋଗ ପହଞ୍ଚିଲେ। ଆଉ ଯେ ଯେ ଏମାନଙ୍କର ଲିଙ୍କସ ଥିଲା ସେ ଠାରୁ ହିଁ ଆମେମାନେ କେଉଁ ଆକ୍ୟୁଜ୍ଡକୁ ଆଉ ଆକ୍ୟୁଜ୍ଡକୁ ଧରିଛନ୍ତି। ତାଙ୍କର ଇଣ୍ଟରୋଗେସନ୍ ପରେ ଆମେମାନେ ଜାଣିପାରିଲେ କି ଏମାନେ ରାୟଗଡ଼ ପାଖରେ ଜଙ୍ଗଲରେ ସେ ଲେଡ଼ିକୁ ପ୍ରି ପ୍ଲାନ୍ ଭାବରେ ନେଇକି ଯାଇଥିଲେ ଆଉ ତାପରେ ତଣ୍ଟି ଚିପିକି ମାରିଲେ। ତଣ୍ଟି ଚିପିକି ମାରିଲା ପରେ ତାକୁ 50 ମିଟର୍ସ ଆୱେ ନେଇକରି ଯାଇକରି ପେଟ୍ରୋଲରେ ପୋଡ଼ି ଦେଇଛନ୍ତି ଆଉ ତାପରେ ଏମାନେ ପଳାଇ ଯାଇଛନ୍ତି। ଗ୍ରାମୀଣ କ୍ରୀଡ଼ାର ବିକାଶ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆପଡ଼ା ଜିଲ୍ଲା ଖଡ଼ିଆଡ଼ ବ୍ଲକ ଚନାପେଡ଼ା ପୁଞ୍ଜି ଦେବତା ସାଂସ୍କୃତିକ ଯୁବକ ସଂଘ ତରଫରୁ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ 8 ଦଳକୁ ନେଇ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦୀର୍ଘ 7 ଦିନ ଧରି ଚାଲିଥିଲା। ଫାଇନାଲ ଖେଳରେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଦଳ ଓ କଳାହାଣ୍ଡି ଜିଲ୍ଲାର ବୋଡ଼ା ଦଳ ମଧ୍ୟରେ ସଂଘର୍ଷ ପ୍ରାୟ ଖେଳ ଦର୍ଶକକୁ ବାନ୍ଧି ରଖିଥିଲା। ଶେଷରେ ପ୍ଲାଣ୍ଟିକ ସୁଟ୍ଆଉଟ୍ ମାଧ୍ୟମରେ ବୋର୍ଡ ଦଳ ପାଟଣାଗଡ଼ ଦଳକୁ 2-1 ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏହି ଅବସରରେ ଖଡ଼ିଆଳ ଜିଲ୍ଲା ପରିଷଦ ଉଜ୍ଜଳ ଗୁପ୍ତା, WODC ମେମ୍ବର ଲମ୍ବୋଦର ନିଆଲଙ୍କ ସମେତ ପୂର୍ବତନ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ ଉପସ୍ଥିତ ଥିଲେ।
ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟଠାରୁ ରାଣୀପଡ଼ା ଛକ ଦେଇ ପୋଲସରା ଆମ ପୋଲିସ ତରଫରୁ ଏକ ସଚେତନ ରାଲି ଆଜି ସହର ପରିକ୍ରମା କରିଛି। ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସଚେତନ ରାଲି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟଠାରୁ ଆରମ୍ଭ ହୋଇ ରାଣୀପଡ଼ା ଛକ ଦେଇ ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସମାପ୍ତ ହୋଇଥିଲା। ବହୁ ଛାତ୍ରଛାତ୍ରୀଙ୍କ ସହ ଆମ ପୋଲିସ ସଦସ୍ୟଙ୍କ ସହ ପୋଲସରା ପୋଲିସ ଲୋକମାନଙ୍କ ସଚେତନ ଲାଗି କାହାରିକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନଦେବା, ଏଟିଏମ୍ର ସବିଶେଷ ତଥ୍ୟ, ବହୁ ଟଙ୍କା ଉଠାଣ, ବାଲ୍ୟ ବିବାହ, ବଧୂ ହତ୍ୟା, ଗାଡ଼ି ଚାଳନା ବେଳେ ସତର୍କତା ରହିବା, ସମରହ ସତର୍କତା ଅବଲମ୍ବନ ନାରା ଦେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶିକ୍ଷକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।